ଗୋପାଳକଙ୍କ ଆୟ ବୃଦ୍ଧି ପାଇଁ ଅପୂର୍ବ ସୁଯୋଗ। ଅଧିକ ମାଇ ବାଛୁରୀ ସୃଷ୍ଟି ଓ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟର ସବୁ ଜିଲ୍ଲାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆରମ୍ଭ ହେଉଛି ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ। ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କଲେ 90% ମାଇ ବାଛୁରୀ ଜନ୍ମ ହେବାର ସମ୍ଭାବନା ଥାଏ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଗୋପାଳକମାନଙ୍କୁ ଯୋଗାଇ ଦିଆଯାଉଛି ଗିର୍, ସାହିୱାଲ, ଶଙ୍କର ଜର୍ସି ଓ ଶଙ୍କର ହଲିଷ୍ଟିନ୍ ଆଦି ଉନ୍ନତ ପ୍ରଜାତିର ଲିଙ୍ଗ ନିରୂପିତ ଶୁକ୍ରାଣୁ। ଆଉ ଏଥିରେ ମିଳୁଛି 75% ରିହାତି। ପ୍ରତି ଡୋଜ୍ ଲିଙ୍ଗ ନିରୂପିତ ଶୁକ୍ରାଣୁର ମୂଲ୍ୟ 715 ଟଙ୍କା, ହେଲେ ଚାଷୀମାନଙ୍କୁ ମାତ୍ର 180 ଟଙ୍କାରେ ଏହା ଯୋଗାଇ ଦେଉଛନ୍ତି ଆମ ସରକାର। OMBDC କାର୍ଯ୍ୟକ୍ରମ ଚାଲୁଥିବା ରାଜ୍ୟର ଖଣି ଅଞ୍ଚଳରେ ଏଥିପାଇଁ ରହିଛି ପୂର୍ଣ୍ଣ ରିହାତି ସୁବିଧା। ଗାଈ ବା ଛଡ଼ା ଗରମକୁ ଆସିଲେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସକ ବା ପ୍ରାଣୀଧନ ନିରୀକ୍ଷକଙ୍କ ସହ ପରାମର୍ଶ କରି ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କରାଇ ନିଅନ୍ତୁ। ଗୋପାଳକ ଭାଇ ଭଉଣୀମାନେ ଏହି ଯୋଜନାର ସୁଯୋଗ ନିଅନ୍ତୁ ଓ ରାଜ୍ୟର ଦୁଗ୍ଧ ଉତ୍ପାଦନ ବୃଦ୍ଧିରେ ସହାୟକ ହୁଅନ୍ତୁ।